ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରିପାରିବ ନାହିଁ ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ହାଇକୋର୍ଟ। ଦୀର୍ଘ ସମୟ ଶୁଣାଣି କରି ଏକଥା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଲୋକାୟୁକ୍ତରେ ଥିବା ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। ମାମଲାର ଆବେଦନକାରୀ ଖୋଦ ଭିଜିଲାନ୍ସ ହୋଇଥିବାରୁ ଏହାକୁ ଖାରଜ କରିଛନ୍ତି ଅଦାଲତ। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ପ୍ରଦୀପଙ୍କ ବିରୋଧରେ ଥିବା ଅଭିଯୋଗରେ ଚାଲିଛି ତଦନ୍ତ। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏହାର ଖୋଲତାଡ଼ ହେଉଛି, ତେଣୁ ଏହାକୁ ଯୁକ୍ତିଯୁକ୍ତ ନ ମାନି ଆବେଦନକୁ ଖାରଜ କରିଛନ୍ତି। ଏନେଇ ପ୍ରଦୀପଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଭିଜିଲାନ୍ସ ତଦନ୍ତ କରିବେ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ ଆଜି ମାନ୍ୟବର ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି। ବିକଜ ଦି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଇନ୍ ଲ ଇଜ୍ ଦ୍ୟାଟ ଏ କମ୍ପ୍ଲେନେଟ୍ କ୍ୟାନ୍ ଇନ୍ଭେଷ୍ଟିଗେଟର ଇନ୍ ଏ କ୍ୱାସାଇ ଜୁଡ଼ିସିଆଲ ପ୍ରସିଡିଂ, ଯେ ଶ୍ରୀ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆପାତତଃ ତଥ୍ୟ ପ୍ରମାଣ ଅଛି, ଭିଜିଲାନ୍ସର ଏକ ସିକ୍ରେଟ ଭେରିଫିକେସନକୁ ଆଧାର କରି ମାନ୍ୟବର ହାଇକୋର୍ଟ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି ଏବଂ ରଦ୍ଦ କରିଛନ୍ତି। ମୋଟାମୋଟି ମାନ୍ୟବର ଲୋକାୟୁକ୍ତଙ୍କ ଆଦେଶ ଆଜି ହାଇକୋର୍ଟରେ କାଟ ଖାଇଲା। ମକଦ୍ଦମାକୁ ଯେଉଁ ଭାବରେ ସର୍ବସାଧାରଣରେ ପ୍ରୋଜେକ୍ଟ କରାଯାଉଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେଫରେନ୍ସ କରିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ପ୍ରଦୀପଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ଲୋକାୟୁକ୍ତଙ୍କଠାରେ ମାମଲା ପରେ ଏହାକୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଅଭିଯୋଗ ମାମଲାରେ ଗିରଫ ହୋଇଛନ୍ତି ପ୍ରଦୀପ। ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବି ପ୍ରଦୀପଙ୍କ ନାଁରେ ଆସିଥିବା ବିଭିନ୍ନ ଅଭିଯୋଗର ଖୋଲତାଡ଼ କରୁଛି। ଡିସେମ୍ବର 11 ଲୋକାୟୁକ୍ତ ଦେଇଥିବା ନିର୍ଦ୍ଦେଶରେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ଭିଜିଲାନ୍ସ କରିବ ବୋଲି ନିର୍ଦ୍ଦେଶ କରିଥିଲେ, କିନ୍ତୁ ହାଇକୋର୍ଟ ଏହାକୁ ଆଜି ଶୁଣାଣି କରି ରଦ୍ଦ କରିଦେଇଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।